ପଶ୍ଚିମ ଓଡ଼ିଶାବାସୀ ବହୁ ଦିନରୁ ଦାବି କରୁଛନ୍ତି ସ୍ୱତନ୍ତ୍ର ରାଜ୍ୟ ଗଠନ କରାଯାଉ, 10ଟା ଜିଲ୍ଲା ଆଉ ଗୋଟେ ଜିଲ୍ଲାର ପାଳିକୁ ନେଇକରି ଆଠମଲ୍ଲିକ ଅଞ୍ଚଳକୁ ମିଶିକି। ମୂଳରୁ ମୋର ମତ, ନୂଆ ରାଜ୍ୟର ଆବଶ୍ୟକତା ନାହିଁ, କିନ୍ତୁ ଏହା ସତ୍ୟ ଯେ ପଶ୍ଚିମ ଓଡ଼ିଶାର ଗାଁ ବାଁ କିଛି ଅଞ୍ଚଳ ଛାଡ଼ିଦେଲେ ବାକି ସବୁ ଅବହେଳିତ। ବୈମାତୃକ ମନୋଭାବ ଦେଖାଯାଉଛି ପଶ୍ଚିମ ଓଡ଼ିଶା ପାଇଁ। ଯେଉଁ ପରିମାଣରେ ଅର୍ଥ କରାଯାଉଛି, ଅର୍ଥ ଖର୍ଚ୍ଚ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ, ସେ ପରିମାଣରେ ଅର୍ଥ ଏଠି ଖର୍ଚ୍ଚ ହେଉନାହିଁ। ଗତ ବିଧାନସଭାରେ ହିଁ ମୁଁ କହିଥିଲି, ମୁଁ ଯେତେ ଆପତ୍ତି କଲେ ମଧ୍ୟ ରାଜ୍ୟ ସରକାର ବୋଧେ ବାଧ୍ୟ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀଙ୍କୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ। କାହିଁ, ତୁମେ ମନ୍ଦିରରେ ହଜାର ହଜାର କୋଟି ଟଙ୍କା ଦେଲ ପୁରୀ ମନ୍ଦିର ପାଇଁ, ଭୁବନେଶ୍ୱର ମନ୍ଦିର ପାଇଁ, ପଶ୍ଚିମ ଓଡ଼ିଶାରେ ତ ମନ୍ଦିରମାନଙ୍କ ପାଇଁ ଏତେ ଟଙ୍କା ଦେଇନ, ବହୁତ କଷ୍ଟରେ ସମ୍ବଲପୁରରେ 200 କୋଟି କେତେ ଦେଇଛନ୍ତି। କାହିଁକି, ପୁରୀ ଭୁବନେଶ୍ୱର ଯଦି ହେଲା, ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟରମାନଙ୍କରେ ପୁରୁଣା ମନ୍ଦିରମାନ ଅଛି, ତା'ର କାହିଁକି ଉନ୍ନତି ହେବ ନାହିଁ? ଯେଉଁ ପରିମାଣରେ ରାସ୍ତା ନିର୍ମାଣ କରିବା ପାଇଁ, ଜଳସେଚନ ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଟଙ୍କା ଖର୍ଚ୍ଚ ହେଉଛି, ସେହି ପରିମାଣରେ ଏଠି ଖର୍ଚ୍ଚ ହେଉନାହିଁ। ବର୍ତ୍ତମାନ ବଜେଟ୍ ଆସିକରି ପାଖାପାଖି 2 ଲକ୍ଷ କୋଟି ହେଲାଣି, କିନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁଟା ଗଠନ କରାଗଲା ଏ ଅଞ୍ଚଳର ଉନ୍ନତି କରିବା ପାଇଁ, ତାକୁ ମାତ୍ର ଦିଆଯାଇଛି 200 କୋଟି ଟଙ୍କା। ପଶ୍ଚିମ ଓଡ଼ିଶାର ଲୋକସଂଖ୍ୟା 4 ଭାଗରେ ଭାଗେ, ଆୟତନ ହିସାବରେ 3 ଭାଗରେ ଭାଗେ, ତାହେଲେ ଏତେ ପାତର ଅନ୍ତର କାହିଁକି? ଏପଟେ ସମ୍ବଲପୁର ତାକୁ ହୀରାଖଣ୍ଡର ମାନ୍ୟତା ଦେବା ଲାଗି ଦାବି କରୁଛି, ଏଇଟା କେତେ ଯୁଗ? ମୁଁ ତ ସେ ପ୍ରସ୍ତାବଟାକୁ ବିରୋଧ କରୁଛି, ଅନ୍ୟ ରାଜ୍ୟ ମୁଁ ଚାହୁଁନାହିଁ, କିନ୍ତୁ ଯେଉଁ ଆଞ୍ଚଳିକ ବୈଷମ୍ୟ ଅଛି ତାକୁ ତୁରନ୍ତ ଦୂର କରାଯାଉ। ବାରମ୍ବାର କହିଲେ ମଧ୍ୟ ଯେହେତୁ ସରକାର ରାଜି ହେଉନାହାନ୍ତି, ବୋଧହୁଏ ଓଡ଼ିଶା 2 ଭାଗ ହେବ ଆଉ।